ସବୁରେ ତୁ ବଞ୍ଚେଇ ଗଇ ସବୁ କିଛି କରି ପାରେ ତାହେଲେ ସେଇଆ କରନ୍ତୁ ବାପା ଆପଣ ମୁକ୍ତି ପାଇଯିବେ ହଁ ତୁ ଆଉ କଣ ରେ ଯୋଉ ଅନ୍ଧଇ ଯୋଉ ନିଷ୍ପତ୍ତି ନଉଛୁ ଦିନ ନା ଦିନେ ପସ୍ତାଇବୁ ମୁଠାଏ ଖାଇଲେ ଭଲରେ ଖାଇବାକୁ ପାଇବୁନି ଖାଇବା ପାଇଁ ମଣିଷ ବଞ୍ଚେନି ବାପା ଭଲରେ ଖଣ୍ଡେ ପିନ୍ଧିବାକୁ ପାଇବୁନି ଆପଣ ମୋତେ ଶିଖେଇଥିଲେ ଲଜ୍ଜା ନାରୀର ଭୂଷଣ ଆଉ ଆଜି ଆରେ ବାସ୍ତବ ସ୍ୱପ୍ନ ଭିତରେ ଥିବା ଫରକଟା ମୁଁ ତୋତେ କହୁଛି ତୋତେ କିନ୍ତୁ ସେସବୁ ମୋ ପାଇଁ ମୂଲ୍ୟହୀନ ବାପା ଆରେ ଏ ବର୍ଷା ମୁଁ ବୁଝିପାରୁନି କାହିଁକି ତୋର ସାଜି କାହିଁକି ନା ଏ ବର୍ଷାଟା ମନ ପସନ୍ଦର ପାତ୍ରର ଠିକଣା ପାଇସାରିଛି ଆଉ ସେଇଥିପାଇଁ ମାଲିକ ଚାକର ବ୍ୟବଧାନ ବୋଲି ଗୋଟେ ଚାକରର ହାତ ଧରି ଏ ରାସ୍ତାରୁ ସେ ରାସ୍ତାକୁ ଘୁରି ବୁଲୁଛୁ ହଁ ବୁଝୁଛି ତାଙ୍କ ଦୁଃଖ ବୁଝିଲାର ମନଟିଏ ତାଙ୍କ ପାଖରେ ଅଛି ବିପଦ ବେଳେ ସମସ୍ତଙ୍କୁ ଦେଲା ଭଳି ହୃଦୟରେ ଅତିଥି ସିଏ ଦୁଃଖ ଯନ୍ତ୍ରଣା ଦରିଆରେ ସୁଖର କୁଟାକ୍ଷଟା ସିଏ ବାପା ଯୋଉଟାକି ଆପଣଙ୍କ ଭଳି ଧନୀ ବାପା କିମ୍ବା ଆପଣଙ୍କ ସୋସାଇଟି ଦେଇପାରେ ନା କଣ କହିଲୁ ଚୁପ ଭିତରକୁ ଯା କହୁଛି ଆବେ ଭିତରକୁ ଯା କହୁଛି ସେଠି କାହିଁକି ଆଲୁ ଭିତରକୁ ଆସ ବାବୁ ଆପଣ ବର୍ଷା ଦେବୀଙ୍କୁ ହାତ ଉଠେଇଥିଲେ ତୁ କେବେ ତୁ କହିବାକୁ କିଏ ମୋ ଝିଅକୁ ମୁଁ ମାରେ ହଣେ କଟେ ତୁ କହିବାକୁ କିଏ କୁହନ୍ତୁ ସାର୍ ବର୍ଷା ଦେବୀ ଆପଣଙ୍କ ଝିଅ ମୁଁ ତ ମଣିଷ ମୁଁ ତ କୁକୁର ନୁହେଁ ମତେ ବିଶ୍ୱାସ କରନ୍ତୁ ବିଶ୍ୱାସ ଆରେ ତୋତେ ବିଶ୍ୱାସ କରିଥିଲି ବୋଲି ତ ତୁ ମୋ ମାନ ସମ୍ମାନ ନାଇଁ ଖେଳ ଖେଳିଲୁ ଗୋଟେ ଗରି ମାରିଛୁ ଗୋଟେ ଜମା ମାରିଛୁ ଗୋଟେ କୁକୁର ଆପଣ ଚୁପ୍ କରନ୍ତୁ ଚୁପ୍ କରନ୍ତୁ କଣ କହିଲୁ କଣ କହିବେ মনে রাখ আজই পর্যন্ত বিশ্বাসী মতো ঘরে বসে ଏବେ ଛାଡ଼ିବିନି ତତେ ମୁଁ ବାବୁ ମୁଁ ବର୍ଷା ଦେବୀ କିଛି ଭଲ ଚାଲିଥିଲି ଆପଣ ମତେ ଚାକିରିରୁ ବାହାର କରନ୍ତୁନି ଚାକିରିରୁ ବାହାର କରିଦେଲେ ମୋ ଭବିଷ୍ୟତଟା ଅନ୍ଧାର ହେଇଯିବ ସାର୍ ମୁଁ ବଞ୍ଚିବି କେମିତି ମୁଁ ଖାଇବି କଣ তোর টঙ্কা দরকার না তোর টঙ্কা দরকার না টঙ্কা দরকার তো ସରଳତାର ସୁଯୋଗ ନେଉ ତ କର୍ତ୍ତା ମୁଁ ରଖିବିନି ଆଜି ପର୍ଯ୍ୟନ୍ତ ସତ୍ୟକୁ ଆଦର୍ଶ କରି ଏଏସପି ଅବିନାଶ ରାୟ ତା ବଂଶ ବୁନିୟାଦକୁ ବଞ୍ଚେଇବାକୁ ଯାଇ ଏତେ ତଳକୁ ଖସିଯିବ ଯେ ତୁ କେବେ ଚିନ୍ତା ବି କରିପାରିବୁନି ଶୁଣ ତୋର ଆଉ ଟଙ୍କା ଦରକାର ନା ଆଉ ତୋର ଆଉ ଟଙ୍କା ଦରକାର ନା ଛାଡ଼ିଦେବୁ ଆଉ ତା ନହେଲେ ମୁଁ ତୋର ଯୋଉ ଅବସ୍ଥା କରିବି ତୋତେ ବିଶ୍ୱାସ ବି କରିପାରିବୁନି।